ତ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ସୁଜି ବରା ବନାଇବା ପାଇଁ ମୁଁ ସର୍ବପ୍ରଥମେ କିଛି ଅଦା, କିଛି କଞ୍ଚା ଲଙ୍କା, କିଛି ପିଆଜ, କିଛି ଧନିଆ ପତ୍ରକୁ ଚୁନି ଚୁନି କରି କାଟିକି ଗୋଟେ ପ୍ଲେଟ୍ରେ ରଖିଦେଲି। ତାପରେ କଡ଼େଇ ବସେଇକି କଡ଼େଇରେ ପାଣି ଗରମ ହେଇଗଲା ପରେ କାଟିକି ରଖିଥିବା ଅଦା, ପିଆଜ, ଧନିଆ ପତ୍ର, ଲଙ୍କା ପକାଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ପକାଇ, ସୁଜି ପକାଇ ତାକୁ ଭଲସେ ଜନ୍ତୁଣି ଦେଲି। କାରଣ ହଳଦୀଟା ପକାଇଲେ ବରାର ଭିତରଟା ହଳଦିଆ ଦେଖାଯିବ। ହଳଦୀ ନ ପକାଇଲେ ବି ହେବ, ଅପସନାଲ୍ ଅଛି। ତାପରେ ଭଲସେ ପକାଇକି ତାକୁ ଜନ୍ତୁଣି କରିଦେଲି। ଜନ୍ତି ହେଇଗଲା ପରେ ତାକୁ ଗୋଟେ ଭଲ ପ୍ଲେଟ୍କୁ କାଢ଼ିକି ତାକୁ ହାତରେ ଭଲସେ ଚକାଟି ଦେଲି। ଚକାଟିକି ଛୋଟ ଛୋଟ କରି ଗୋଲ କରି, ତାକୁ ଚଟକାଳିଆ କରି, ମଝିରେ ହୋଲ୍ କରିକିରି ସବୁତକ ବରା ବନେଇକି ଥୋଇଦେଲି। ତାପରେ କଡ଼େଇ ବସେଇକି ସେଥିରେ ତେଲ ଗରମ କରିଦେଲି। ତେଲ ଯେତେବେଳେ ଭଲସେ ଗରମ ହେଇଗଲା, ସେଥିରେ ବନେଇକି ରଖିଥିବା ବରା ଗୁଡ଼ିକ ସବୁ ପକାଇକିରି ଗୋଟି ଗୋଟି କରି ସବୁ ଛାଣିଲି। ତାପରେ ତାକୁ ଏପଟ ସେପଟ କରି ଭଲସେ ନଉଟେଇଲି। ବରାଟା ଯେମିତି ଦୁଇ ପଟ ସାଇଡ଼୍ ଭଲସେ ଫୁଲିବ ଆଉ କ୍ରିସ୍ପି ଲାଗିବ। ତାପରେ ଏମିତି କରିକି ସବୁ ଗୋଟି ଗୋଟି କରି ଯେତକ ବରା ଥିଲା, ସବୁତକ ଏମିତି ଭଲସେ ଛାଣିଗଲି। ତ ସାଙ୍ଗମାନେ, ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ମଧ୍ୟ ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ରହିଲି, ନମସ୍କାର, thank you.